ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଜାଣିବା, ଇପିଏଫ୍ ରିଜେକ୍ଟ କରିଦେଉଥିବା କାରଣ ମଧ୍ୟରୁ ଗୋଟେ କାରଣ ହେଉଛି ରିଜେକ୍ଟେଡ଼ ଡ୍ୟୁ ଟୁ କ୍ରେଡେନ୍ସିଆଲ୍ ମିସମ୍ୟାଚ୍ରେ। ଏହାର କାରଣ ହେଉଛି, ଆମର ଇପିଏଫ୍ରେ ଯାହା ବି ଡିଟେଲ୍ସ ଅଛି, ତାହା ଆମର କେୱାଇସି ଡିଟେଲ୍ସ ସହିତ ମ୍ୟାଚ୍ କରୁନାହିଁ। ସେଥିପାଇଁ ଇପିଏଫ୍ ଆମର କେୱାଇସିକୁ ରିଜେକ୍ଟ କରିଦେଉଛି। ଏହାର ସଲ୍ୟୁସନ୍ ହେଉଛି, ଆମେ ବ୍ୟାଙ୍କ ବା ଯେଉଁ ପ୍ୟାନ୍ କାର୍ଡ଼ ଆମେ ଅପଲୋଡ଼ କରୁଛନ୍ତି କେୱାଇସିରେ, ତାହାର ସ୍ପେଲିଂ, ଯେମିତି ନାଁ, ଡେଟ୍ ଅଫ୍ ବାର୍ଥ ଆଉ ବାପାଙ୍କର ନାଁ, ସବୁ ଗୋଟେ ଗୋଟେ ଲେଟର୍ ଚେକ୍ କରିକି ଆମକୁ ଦେବାକୁ ପଡ଼ିବ। ଏହା ସାଧାରଣତଃ ଆମର ବ୍ୟାଙ୍କ କେୱାଇସି ଆପ୍ରୁଭାଲ୍ କଲାବେଳେ ଏଇଭଳି ଦେଖିବାକୁ ପାଇବା। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସବୁଠାରୁ ବେଷ୍ଟ ଉପାୟ ହେଉଛି ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲି ତାକୁ କେୱାଇସିରେ ଅପଲୋଡ଼ କରିଦେବା ଆଉ ଏହା ଶୀଘ୍ର ବି ଆପ୍ରୁଭ୍ ହେଇଯିବ ଆଉ ଏଭଳି ଏରର୍ ମଧ୍ୟ ଆସିବ ନାହିଁ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।